ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ସସ୍ମିତା ଦାସ। ଆଜି ପୁଣି ଥରେ ଆପଣମାନଙ୍କୁ ନ୍ୟୁ ସର୍ଟ ବ୍ଲଗ ସ୍ୱାଗତ କରୁଛି। ଭୁଲ ଥିଲେ ମତେ କ୍ଷମା କରିଦିଅ ମୋର ଗୁରୁଜନ, ଛୋଟ ବଡ ଭାଇ ଭଉଣୀ ମାନେ। ଆଗକୁ ଆସୁଛି ନୂଆ ବର୍ଷ, ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ମାନେ ହେଲେ ମୋର ପରିବାର। ଆପଣ ମାନଙ୍କ ପାଇଁ ମୁଁ ଆଜି ଆସି ଏଠି ପହଞ୍ଚି ପାରିଛି। ଆପଣ ମାନଙ୍କର ଢେର ସାରା ଭଲ ପାଇବା, ସପୋର୍ଟ ଆଉ ସହମତି ପାଇଁ ମୁଁ ଆଜି ବହୁତ ବହୁତ ଖୁସି। ଆଜି ଥିଲା ରବିବାର ରାତିର ଭିଡିଓ। ମୋ ନାନୀଙ୍କ ଶାଶୁର ଶ୍ରାଦ୍ଧ ଥିଲା। ସେ ଆମ ଘରକୁ ଭାତ, ଡାଲି, ମାଛ ବେସର, ତା ସାଙ୍ଗରେ କ୍ଷୀରି ମଧ୍ୟ ଦେଇଥିଲା, ଯାହାକି ଆମ ଘର ଆଡେ ଆମେ ତାକୁ ଯାଉ କହୁ। 5ଟା ବେଳେ ଆମେ ଯାଇ ଗୁଡୁନ ବାବା, ରାଣୀ ଆଉ ମୋ ନାନୀ ଘରେ ଖାଇ ଦେଇକି ଆସିଲୁ। ସେଥିପାଇଁ ଜମା ବି ଭୋକ ଲାଗୁନି। ପୁଣି ସକାଳ 6ଟାରେ ଗୁଡୁନ ବାବା ଡ୍ୟୁଟି ଯିବେ। ଏମିତି କେମିତି ଶୋଇ ପଡିବେ ଯେ ରାତିରେ ନ ଖାଇକି ପୁଣି ସକାଳ ପାଇଲେ ଯିବେ ଡ୍ୟୁଟି? ଦେଖୁନାହାନ୍ତି, ସେ ଶୋଇଛନ୍ତି, ମୁଁ ତାଙ୍କୁ ବାଧ୍ୟ କରି ଉଠଉଛି। ଆସ, ଟିକେ କ୍ଷୀରି ତରକାରୀ ଖାଇଦେଇ ଶୋଇ ପଡିବ, ଉପାସରେ ଶୁଅନି। ଟାଇମ ଆସି 11ଟା ବାଜିଲାଣି। ଉଠି ଯା ଧନିଆ, ଡେରି କର, 12ଟା ହେଇଗଲେ ସୋମବାର ହେଇଯିବ ଯେ। ଯାହା ହଉ, ମୋ କଥା ରଖି ଗୁଡୁନ ବାବା ଏବେ ଖାଇବା ପାଇଁ ଉଠିଲେ ଆଉ ଦି ଜଣ ଯାଇକି ଖାଇଦେଲୁ। ମାନେ ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା କହୁଛି, ଆପଣମାନଙ୍କୁ ମିଛ ଲାଗିପାରେ, କିନ୍ତୁ ମୋ ପାଇଁ ସତ। ମୁଁ ଗୁଡୁନ ବାବାକୁ କେବେ ବି ରାତିରେ ଉପାସ ଶୁଆଇ ଦିଏନି। ଯେମିତି ହେଲା ଯେମିତି ଖାଇବାକୁ ଦେଇକି। କାହିଁକି ନା ଗୋଟେ ମା ପରେ ଗୋଟେ ସ୍ତ୍ରୀର ହିଁ ଏକ ଦାୟିତ୍ୱ ନା ଆମ ପେଟ ଉପାସ ନ ରହିବା ପାଇଁ ସେ ଦିନ ସାରା କାମ କରନ୍ତି। ଆମେ ତାଙ୍କ ମନ କଥା ବୁଝିଦେଲେ ଅସୁବିଧା କଣ? ପ୍ଲିଜ ସବସ୍କ୍ରାଇବ କରିଦେବେ।